ମୋ ଟିକି କାନ୍ଧ ଉପରେ ବୋଝ କେତେ, କେମିତି କହିବି ମୋ ଟିକି ମନ କଷ୍ଟ ପାଉଛି କେତେ। କେବେ କହିନି ମମି ଡାଡିଙ୍କୁ, ତକିଆରେ ମୁହଁ ମାଡ଼ି କାନ୍ଦିଛି କେତେ। ତୁମେ ଯେବେ ଶୋଇଥାଅ ନିଦରେ, ମୋତେ ବି ରାତି ଅଧେ ଯେତେବେଳେ ଡର ଲାଗେ, ମମି ମୁଁ ସେତେବେଳେ ତତେ ଭାରି ଖୋଜେ। ମୋତେ ଡାଡ଼ି ଦେଇଛନ୍ତି ଢେର ଦାମୀ ଖେଳଣା କେତେ, କୋଉଥିରେ ବି ବୁଝେନି ମୋ ମନ। ଯେତେ ଖେଳିଲେ ବି ସେଥିରେ ଇଚ୍ଛା ହୁଏ ଭାରି ମୋର, ସେ ମୋତେ ବସେଇ ତାଙ୍କ ପିଠିରେ ଘୋଡ଼ା ହୋଇ ଘର ଯାକ ବୁଲନ୍ତେ, ମୁଁ ତାଙ୍କ ରଜା ପୁଅ ହେଇ ହସନ୍ତି କେତେ। ମୋର ସବୁ ସମୟ ତ ବିତିଯାଏ ପଢ଼ାରେ, ସ୍କୁଲ ଆଉ ଟ୍ୟୁସନରେ। ମୁଁ ଭାରି ଥକି ଯାଉଛି ପରସେଣ୍ଟେଜ ରଖିବାର ପ୍ରତିଯୋଗିତାରେ। ଭାରି ଇଚ୍ଛା ହୁଏ ମୋର ହଜିଯାଆନ୍ତି କି ଟିଭିର ସେ କାର୍ଟୁନ ଦୁନିଆରେ। ଡାଡ଼ି ତ ଖାଲି ପଚାରି ବୁଝନ୍ତି ମୁଁ ପରସେଣ୍ଟେଜ ରଖିଲି କେତେ, ହେଲେ ମୋ ସ୍କୁଲ ବ୍ୟାଗର ଓଜନଟା ମୋ କାନ୍ଧକୁ ଭାରି କାଟେ। ଏ କଥା କ'ଣ ସେ ଜାଣିପାରନ୍ତି କେବେ? ମୁଁ ଡାଡ଼ିଙ୍କୁ ଦେଖେ ସ୍କୁଲ ଯିବା ଆଗରୁ, ସକାଳେ ସେ ଶୋଇଥିଲା ବେଳେ, ସେ ଫେରନ୍ତି ଘରକୁ ରାତିରେ ମୁଁ ଶୋଇଗଲା ପରେ। ତୋ ପାଖରେ ବି ଆଜିକାଲି ସମୟ ନାହିଁ, ତୁ ବି ତ ଆଗ ଭଳି ଗେଲ କରୁନୁ ମୋତେ। ମମି ଆୟା ଗେଲ କଲେ ବି ଯେତେ, ତୋ ଭଳି ଲାଗୁନି ଜମା ମୋଟେ। ଡାଡ଼ି କହୁଛନ୍ତି ତୁ ଯଦି ରଖିବୁ 99%, ଯାହା ମାଗିବୁ ଦେବି ତତେ। ତୁ ବି ତ ଚୁମାଟିଏ ଦେଇ କହୁ ଗେଲ କରିବୁ ବେଶୀ ଆରଥରକୁ ଅଧିକ ନମ୍ବର ରଖିଲେ। ମୁଁ କହୁଛି ମୁଁ ରଖିବି 100ରୁ 100। ମୁଁ କହୁଛି ମୁଁ ରଖିବି 100ରୁ 100। ତୁମେ ଯଦି ଦେଇଦେବ ସେ ସବୁ ସମୟ ତକ କାଟିଛି ମୁଁ ତୁମ ବିନା କେତେ କଷ୍ଟରେ। ମୋ ଟିକି କାନ୍ଧ ଉପରେ ବୋଝ କେତେ, କେମିତି କହିବି ମୋ ଟିକି ମନ କଷ୍ଟ ପାଉଛି କେତେ।